ନମସ୍କାର ବନ୍ଧୁମାନେ, ଆଜିର କେଦାର ଗୌରୀ ଏପିସୋଡ଼ 735ରେ ଦେଖିବାକୁ ମିଳିଲା ଜବରଦସ୍ତ ଡ୍ରାମା ଓ ଭାବପ୍ରବଣ ମୁହୂର୍ତ୍ତ। ପିୟୁଷଙ୍କ ଦୃଶ୍ୟ ଦେଖାଯାଇ ସତ୍ୟ ଆସିଲା, ଯାହା ତାଙ୍କୁ ପୂରାପୂରି ଭାବରେ ଦେଖାଯାଇଥିଲା। ପ୍ରୋମୋରେ ମଧ୍ୟ ପିୟୁଷଙ୍କ ଚମକିଥିବା ଦୃଶ୍ୟ ଦେଖାଯାଇଥିଲା। ଅନ୍ୟପଟେ ଗୌରୀ ପରିବାରର ସମସ୍ତ ସମସ୍ୟାର ସମାଧାନ ପାଇଁ ଚେଷ୍ଟା କରୁଥିବାବେଳେ କେଦାର ତାଙ୍କ ସାଥିରେ ଦୃଢ଼ ଭାବେ ଛିଡ଼ା ହୋଇ ରହୁଥିଲେ। ଦୁହିଁଙ୍କ ମଧ୍ୟରେ ଥିବା ବିଶ୍ୱାସ ଓ ଭଲପାଇବା ଏହି ଏପିସୋଡକୁ ଆହୁରି ସୁନ୍ଦର କରିଦେଇଛି। ଏହା ସହିତ ଜୀବନକୁ ନେଇ ଏକ ନୂଆ ସଙ୍କଟ ଦେଖାଦେଇଛି। ଆଗାମୀ ଏପିସୋଡରେ ଏହି ସମସ୍ୟା କେଉଁ ମୋଡ଼ ନେବ, ତାହା ଦର୍ଶକ ଆପଣମାନଙ୍କ ଉତ୍ସୁକତା ବଢ଼ାଇଦେବ। ମୋଟାମୋଟି କହିବାକୁ ଗଲେ, ଆଜିର ଏପିସୋଡ ଇମୋସନ ଏବଂ ସସ୍ପେନ୍ସ, ପାରିବାରିକ ଡ୍ରାମାର ଏକ ସୁନ୍ଦର ମିଶ୍ରଣ ଦେଖିବାକୁ ମିଳିଥିଲା। ଆଗାମୀ ଅଧ୍ୟାୟରେ ଆହୁରି ରୋମାଞ୍ଚକ ହେବାର ସଂକେତ ମିଳୁଛି। ଆପଣଙ୍କୁ ଆଜିର ଏପିସୋଡ କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇ ଭିଡିଓଟିକୁ ଭଲ ଭାବରେ ଲାଇକ୍ କରିବେ ଏବଂ ସେୟାର କରି ସବସ୍କ୍ରାଇବ୍ ବଟନକୁ ଦବାଇ ଦେବେ।